ଶୀତରେ ଥରୁଛି ସାରା ଦେଶ। ବାଦ ପଡ଼ିନି ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ଧୂଆଁଳିଆ ଖାଲି ଧୂଆଁଳିଆ, ଆଖିକୁ ଦେଖାଯାଉନି ରାସ୍ତା। ପୁଣି କୋହଲା ପବନ ସାଙ୍ଗକୁ ଘନ କୁହୁଡ଼ି। ଥଣ୍ଡାର ପ୍ରକୋପରେ ରାଜଧାନୀ ଦିଲ୍ଲୀରେ ଜନଜୀବନ ଏକ ରକମର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏକାଥରକେ 8 ଡିଗ୍ରୀକୁ ଖସି ଆସିଛି ପାରଦ। ସେପଟେ ପାଣିପାଗ ବିଭାଗ କହୁଛି ଯେ ଉତ୍ତର ଦିଗରୁ କୋହଲା ପବନ ବହିବା କାରଣରୁ ଅତ୍ୟଧିକ ଥଣ୍ଡା ଅନୁଭବ କରୁଛନ୍ତି କ୍ୟାପିଟାଲବାସୀ। ଏହିଭଳି ଥଣ୍ଡା ଆହୁରି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଥିବା ବେଳେ ବାହାରକୁ ନ ବାହାରିବାକୁ ଚେତାବନୀ ମଧ୍ୟ ଦେଇଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଜାରି ରହିଥିବା ବେଳେ ପ୍ରବଳ ଶୀତ ମଧ୍ୟ ଜାରି ରହିଛି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ଆକାଶ ଧୂଆଁଳିଆ ରହୁଛି। ପ୍ରଦୂଷଣ ବାୟୁ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜନଜୀବନ ଏକ ରକମର ଠପ୍ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।